ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟର ଭାଇ ଭଉଣୀ ମାନେ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଲୁକ୍ ଲିଖିତ ସୁସମାଚାର 16 ଅଧ୍ୟାୟର 1 ରୁ 8 ପଦକୁ ଚିନ୍ତା କରିବା ଏବଂ ଏହି ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ କଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ତାହା ଆମେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଏହି ସୁସମାଚାର ମାଧ୍ୟମରେ ପ୍ରଭୁ ସେହି ଦୃଷ୍ଟାନ୍ତକୁ ବ୍ୟବହାର କରୁଛନ୍ତି ସେ ଅବିଶ୍ୱସ୍ତ ଗୁମସ୍ତାଙ୍କ ବିଷୟରେ ନେଇ। କିଭଳି ଭାବରେ ସେ ଅବିଶ୍ୱସ୍ତ ଗୁମସ୍ତା ତାଙ୍କ କାର୍ଯ୍ୟରେ ଅବିଶ୍ୱସ୍ତ ଥିଲେ ତଥାପି ପ୍ରଭୁ ତାଙ୍କୁ ପ୍ରଶଂସା କରୁଛନ୍ତି ସେହି ବିଷୟରେ ଆମେ ଶିକ୍ଷା ପାଇବା। ଆମେ ବେଳେ ବେଳେ ଆଶ୍ଚର୍ଯ୍ୟ ହେବା ଯଦି ସେହି ଗୁମସ୍ତା ଅବିଶ୍ୱସ୍ତ ଥିଲେ ତଥାପି ପ୍ରଭୁ ତାଙ୍କୁ କଣ ପାଇଁ ପ୍ରଶଂସା କରୁଛନ୍ତି। ଯେତେବେଳେ ପ୍ରଭୁ ତାଙ୍କୁ ତାଙ୍କର ହିସାବ ମାଗିଲେ ସେହି ସମୟରେ ସେ ଅବିଶ୍ୱସ୍ତ ଗୁମସ୍ତା ଚତୁରତା ସହକାରେ ତାଙ୍କର ସେ ବୁଦ୍ଧିକୁ ବ୍ୟବହାର କରୁଛନ୍ତି ଏବଂ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି। କାରଣ ସେ ଚିନ୍ତା କରୁଛନ୍ତି ଯେ ମୁଁ ବର୍ତ୍ତମାନ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବି, ଯେତେବେଳେ ମୁଁ ଏବେ ଏଇ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବି, ମୋର ଅସୁବିଧା ସମୟରେ ସେହି ବ୍ୟକ୍ତିମାନେ ମୋତେ ସାହାଯ୍ୟ କରିବେ। ତାଙ୍କର ସେ ବୁଦ୍ଧିମତ କାମ ପାଇଁ ବୋଲି ସେ ଅବିଶ୍ୱସ୍ତ ଗୁମସ୍ତାକୁ ତାଙ୍କର ମାଲିକ ପ୍ରଶଂସା କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏହି ସୁସମାଚାର ମାଧ୍ୟମରେ ଆମେ କଣ ଶିକ୍ଷା ପାଉଅଛୁ? ଆମେମାନେ ମଧ୍ୟ ଏହି ପାପମୟ ସଂସାରରେ ରହୁଅଛୁ, ଅନେକ ପ୍ରକାର କାର୍ଯ୍ୟ କରୁଅଛୁ, ଅନେକ ପ୍ରକାର ଠକ ଭାବରେ, ଅନେକ ପ୍ରକାର ଚତୁର ଭାବରେ ଆମେ ଅନେକ କାର୍ଯ୍ୟ କରିକି ଆମର ସଫଳତା ହାସଲ କରୁଅଛୁ, କିନ୍ତୁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଭୁଲି ଯାଉଅଛୁ। ପ୍ରଭୁ ମଧ୍ୟ ଆମକୁ ଏଇଭଳି ହିସାବ ମାଗିବେ, ମୁଁ ତୁମକୁ ଯେଉଁ ଦାନ ଦେଇଥିଲି ସେହି ଦାନକୁ ବା ମୁଁ ତୁମକୁ ଯେଉଁ ଟ୍ୟାଲେଣ୍ଟ ଦେଇଥିଲି ସେହି ଟ୍ୟାଲେଣ୍ଟକୁ ତୁମେ କିଭଳି ଭାବରେ ବ୍ୟବହାର କରିଛ ମୋତେ ହିସାବ ଦିଅ। ନିଶ୍ଚିତ ଭାବରେ ପ୍ରଭୁ ଆମକୁ ମଧ୍ୟ ଏଇଭଳି ହିସାବ ମାଗିବେ। ଆମେମାନେ ମଧ୍ୟ ସେହି ଅବିଶ୍ୱସ୍ତ ଗୁମସ୍ତାଙ୍କ ଭଳି ଆମେ ଚତୁର ହୋଇ ବର୍ତ୍ତମାନ ଆମେ ସୁଧୁରି ଯିବାର ଆବଶ୍ୟକ ଅଛି। ଆମେ ଯଦି ପାପମୟ ଜୀବନ ଯାପନ କରୁଥିଲୁ ତାହାକୁ ଆମେ ତ୍ୟାଗ କରି ବର୍ତ୍ତମାନ ଦୟାର ଜୀବନ ଯାପନ, ଦାନର ଜୀବନ ଯାପନ, କ୍ଷମାର ଜୀବନ ଯାପନ କରିବାକୁ ଆମେ ଆରମ୍ଭ କରିବାର ଆବଶ୍ୟକ ଅଛି। ଯାହା ଫଳରେ କି ଏହି ବ୍ୟକ୍ତିମାନଙ୍କୁ, ଯେଉଁ ନିରୀହ ବ୍ୟକ୍ତିମାନଙ୍କୁ ଆମେ ସାହାଯ୍ୟ କରିବା, ସେହି ବ୍ୟକ୍ତିମାନେ ଆମ ସମସ୍ତଙ୍କ ପାଇଁ ସେମାନେ ପ୍ରାର୍ଥନା କରିବେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଦିନେ ଗୋଟେ ଗ୍ରାମରେ ଗୋଟେ ବୁଢୀ ମା ରହୁଥିଲା ଏବଂ ସେ ଗୋଟିଏ ଦୋକାନରେ କାର୍ଯ୍ୟ କରୁଥିଲା ଏବଂ ସେ କାର୍ଯ୍ୟ କରିବା ହେତୁ ସେ ଦୋକାନର ମାଲିକ ତାଙ୍କୁ ପ୍ରତ୍ୟେକ ଦିନ କିଛି ଚାଉଳ ଦେଉଥିଲା ଏବଂ ସେହି ମା କଣ କରୁଥିଲେ, ଯେଉଁ ଚାଉଳ ତାକୁ ମିଳୁଥିଲା ତାହାକୁ 2 ଭାଗ କରୁଥିଲେ। ଗୋଟିଏ ଭାଗ ନିଜ ପାଖରେ ରଖୁଥିଲେ, ଆଉ ଗୋଟିଏ ଭାଗ ସେ ଅନ୍ୟମାନଙ୍କୁ ଦାନ କରୁଥିଲେ। ସେ ଦୋକାନର ମାଲିକ ତାହା ଦେଖୁଥାଏ। ଦିନେ ସେହି ମାଲିକ ଯାଇ ତାଙ୍କୁ ପ୍ରଶ୍ନ କରେ, ଆଉ ତମକୁ ତ ଅଳ୍ପ କିଛି ମିଳୁଅଛି, ଆଉ ତମ ଘରେ ମଧ୍ୟ ଅନେକ କିଛି ଧନ ସମ୍ପତ୍ତି ନାହିଁ, ତଥାପି ସେ ଅଳ୍ପ ଚାଉଳକୁ ତମେ କଣ ପାଇଁ 2 ଭାଗରେ ବିଭକ୍ତ କରୁଛ? ସେହି ସମୟରେ ସେ ବୁଢୀ ମା କହୁଛନ୍ତି, ଆଜ୍ଞା ମୁଁ ବର୍ତ୍ତମାନ ମୋ ଘରେ ମୁଁ ଏକା ରହୁଅଛି, ବର୍ତ୍ତମାନ ମୋର ଟିକେ ବଳ ଅଛି, ମୁଁ କାର୍ଯ୍ୟ କରିପାରୁଅଛି, ଆଉ କିଛି ଦିନ ପରେ ମୁଁ କାର୍ଯ୍ୟ ନ କରିପାରେ। ଯଦି ମୁଁ ଏଇଭଳି କରିଥିଲେ ମୋର ଅସୁବିଧା ସମୟରେ ଯେଉଁ ବ୍ୟକ୍ତିମାନଙ୍କୁ ମୁଁ ସାହାଯ୍ୟ କରିଛି ସେମାନେ ଆସି ମୋତେ ସାହାଯ୍ୟ କରିବେ। ଏହି ବାକ୍ୟ ଶୁଣିଲା ପରେ ସେ ମାଲିକଙ୍କର ମନ ପରିବର୍ତ୍ତନ ହେଲା ଏବଂ କିଛି ଦିନ ପରେ ସେ ବୁଢୀ ମାଙ୍କର ମୃତ୍ୟୁ ହୋଇଯାଉଅଛି। ଯେତେବେଳେ ମୃତ୍ୟୁ ହେଉଅଛି ସେହି ସମୟରେ ତାଙ୍କର ସମାଧି ପାଇଁ ବୋଲି ଅନେକ ବ୍ୟକ୍ତିମାନେ ଏକଟ ହେଉଛନ୍ତି। ଧନୀ ବ୍ୟକ୍ତିମାନେ, ଗରିବ ବ୍ୟକ୍ତିମାନେ, ସବୁ ପ୍ରକାର ବ୍ୟକ୍ତିମାନେ ଆସୁଛନ୍ତି। ସେ ଯାହାକୁ ସାହାଯ୍ୟ କରିଥିଲେ ସେହି ବ୍ୟକ୍ତିମାନେ ମଧ୍ୟ ଆସୁଛନ୍ତି। ଏହି ଦୃଶ୍ୟ ଦେଖି ସେ ମାଲିକ ଆଶ୍ଚର୍ଯ୍ୟ ହେଲେ। ଗରିବ ଥିଲା କିନ୍ତୁ ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ବୋଲି ତାକୁ ବହୁତ ଲୋକ ପ୍ରେମ କରୁଥିଲେ। ତେଣୁକରି ମୋର ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ଅନେକ ଦାନ ଦେଇଅଛନ୍ତି। ଆମେ ସେହି ଦାନକୁ, ସେହି ଗୁଣକୁ ଆମେ ଉତ୍ତମ ଭାବରେ ବ୍ୟବହାର କରିବାର ଆବଶ୍ୟକ ଅଛି। ଅନ୍ୟର ମଙ୍ଗଳ ପାଇଁ ବ୍ୟବହାର କରିବାର ଆବଶ୍ୟକ ଅଛି। ଯେତେବେଳେ ଆମେ ଅନ୍ୟର ମଙ୍ଗଳ କରୁ, ଅନ୍ୟକୁ ସାହାଯ୍ୟ କରୁ, ଯେତେବେଳେ ଆମ ଜୀବନରେ ଅସୁବିଧା ଆସେ ସେହି ବ୍ୟକ୍ତିମାନେ ଆମକୁ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। ତେଣୁକରି ଆମେମାନେ ସମସ୍ତେ ମଧ୍ୟ ଯଦି ଭୁଲ ବାଟରେ ଯାଉଅଛୁ ବର୍ତ୍ତମାନ ଠାରୁ ଆମେ ସୁଧାରି ଯିବା। ଚତୁରତା ସହକାରେ ଆମର ସେହି ଉପହାରକୁ, ଆମର ସେ ଟ୍ୟାଲେଣ୍ଟକୁ ଆମେ ବ୍ୟବହାର କରିବା। ମୋର ପ୍ରିୟର ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ଦ୍ୱିତୀୟ ସୁଯୋଗ ଦେଇଥାନ୍ତି। ଯେମିତି ସେହି ମାଲିକ
এই ব্যক্তিଙ୍କୁ ହିସାବ ମାଗିଲେ ଏବଂ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ। ସେ ଦ୍ୱିତୀୟ ସୁଯୋଗରେ ସେ ଅବିଶ୍ୱସ୍ତ ଗୁମସ୍ତା ପରିବର୍ତ୍ତନ ହୋଇ ସେ ପ୍ରଭୁଙ୍କ ଠାରୁ ତାଙ୍କ ମାଲିକଙ୍କ ଠାରୁ ପ୍ରଶଂସା ପାଇଲେ। ସେଇଭଳି ଆମେ ଯଦି ଦେଖୁଛୁ ଜୋନା କିଭଳି ଭାବରେ ସେ ନିନିବେକୁ ଯିବା ପାଇଁ ସେ ମନା କରୁଥିଲେ, ତଥାପି ପ୍ରଭୁ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେଲେ, ଯାହାଫଳରେ ସେ ତାଙ୍କର ବାକ୍ୟ ପ୍ରଚାର କରି ନିନିବେ ଲୋକମାନଙ୍କର ମନ ପରିବର୍ତ୍ତନ କରିଲେ। ଆମେ ଜାଣୁଅଛୁ ସାଧୁ ପାଉଲ କିଭଳି ଭାବରେ ସେ ଦ୍ୱିତୀୟ ସୁଯୋଗ ପାଉଛନ୍ତି। ସେ ଯିଏକି ଖ୍ରୀଷ୍ଟିଆନ ମାନଙ୍କୁ ସେ ତାଡ଼ନା ଦେଉଥିଲେ, ସେହି ବ୍ୟକ୍ତି ଦ୍ୱିତୀୟ ସୁଯୋଗ ପାଇଲା ପରେ ପ୍ରଭୁଙ୍କର ବାକ୍ୟ ପାଇଁ ନିଜେ ତାଡ଼ନା ପାଇଲେ। ତେଣୁକରି ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ମଧ୍ୟ ଆମ ସମସ୍ତଙ୍କୁ ଯେଉଁ ଦ୍ୱିତୀୟ ସୁଯୋଗ ଦିଅନ୍ତି, ସେ ଦ୍ୱିତୀୟ ସୁଯୋଗକୁ ଆମେ ଉତ୍ତମ ଭାବରେ ନିଭାଇବା ପାଇଁ ଚେଷ୍ଟା କରିବା ଏବଂ ସେହି ସୁଯୋଗକୁ ନେଇ ଆମେ ଉତ୍ତମ କାର୍ଯ୍ୟ କରିବାକୁ ଚେଷ୍ଟା କରିବା। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଜୟ ଯୀଶୁ।